ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡ଼ିଜ୍ ୱାର୍କର ଆସୋସିଏସନ୍ ନରସିଂହପୁର ଶାଖା ପକ୍ଷରୁ ନରସିଂହପୁର ସିଡିପିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦିଆଯାଇଥିଲା। ଅଙ୍ଗନବାଡ଼ି କର୍ମଚାରୀଙ୍କୁ ସରକାରୀ କର୍ମଚାରୀ ଘୋଷଣା କରିବା, ଅଙ୍ଗନବାଡ଼ି କର୍ମଚାରୀଙ୍କୁ ମାସିକ 18,000 ଟଙ୍କା ଓ ସହାୟିକାମାନଙ୍କୁ 9,000 ଟଙ୍କା ବେତନ ପ୍ରଦାନ କରିବା, ଅଙ୍ଗନବାଡ଼ି କର୍ମଚାରୀଙ୍କର ଇପିଏଫ୍, ଇଏସ୍ଆଇସି ଓ ଗ୍ରାଚୁଇଟି ଲାଗୁ କରିବା, ନୂତନ ଶିକ୍ଷାନୀତିରେ ଅଭିଜ୍ଞତା ଓ ଯୋଗ୍ୟତା ଅନୁଯାୟୀ ଓ ବୟସ ସୀମା ନ ରଖିବା, ସମସ୍ତ ଅଙ୍ଗନବାଡ଼ି କର୍ମଚାରୀଙ୍କୁ ପ୍ରାଇମେରୀ ଶିକ୍ଷୟତ୍ରୀର ମାନ୍ୟତା ପ୍ରଦାନ କରିବା, ସହାୟିକାମାନଙ୍କୁ ଅଗ୍ରାଧିକାର ଭିତ୍ତିରେ କର୍ମଚାରୀ ଭାବେ ପ୍ରମୋସନ କରିବା ଦାବିଗୁଡ଼ିକୁ ନେଇ ଆଗାମୀ ଦିନରେ ଭୁବନେଶ୍ୱରରେ ଲଢ଼େଇ ହେବ ବୋଲି ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡ଼ିଜ୍ ୱାର୍କର ଆସୋସିଏସନ୍ର ସଭାନେତ୍ରୀ ସୁମିତ୍ରା ମହାପାତ୍ର ଓ ଭାରତୀୟ ମଜଦୁର ସଂଘର ରାଜ୍ୟ ସଭାପତି ପୃଥ୍ୱୀରାଜ ପଣ୍ଡା ସୂଚନା ଦେଇଛନ୍ତି। ତ ସମସ୍ତ ଅଙ୍ଗନବାଡ଼ି କର୍ମୀ ଓ ଭଉଣୀମାନେ ଏକତ୍ରିତ ହେବାର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଯେହେତୁ ସରକାର ଆମର ସମସ୍ତ ଦାବିକୁ ପ୍ରତ୍ୟାଖ୍ୟାନ ଦାବି ନ ଶୁଣିଲେ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ କାର୍ଯ୍ୟବଦ୍ଧ ଆନ୍ଦୋଳନ ଦାବି ରଖିବୁ। ସରକାରଙ୍କର କୌଣସି ନିର୍ଦ୍ଦେଶକୁ ଆମେ ମାନିବୁ ନାହିଁ। ଦୀର୍ଘ ଦିନ ଧରି ଆମେ ଜାରି ରଖିବାକୁ କାର୍ଯ୍ୟବନ୍ଦ କରିବାକୁ ନିଷ୍ପତ୍ତି ନେଇଛୁ। ଆମେ ଅନିର୍ଦ୍ଦିଷ୍ଟ କାଳ ସମୟ ପାଇଁକା କଲମ ଛାଡ଼ ଆନ୍ଦୋଳନ କାର୍ଯ୍ୟ ଆନ୍ଦୋଳନ ଜାରି ରଖିବୁ। ସରକାର ଯେଉଁ ଆମକୁ ଧମକ ଦେଇଛନ୍ତି ଯେ ଏଇଟା ଗୋଟିଏ ଅତି ଆବଶ୍ୟକୀୟ ସେବା ଏବଂ ଏହି ସେବାକୁ ବନ୍ଦ କର ନାହିଁ, ଯଦି ବନ୍ଦ କରିବ କି ଆନ୍ଦୋଳନ କରିବ ତାହେଲେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ। କିନ୍ତୁ ଆମେ ସମସ୍ତେ 2 ଦିନ ପୂର୍ବରୁ ସବୁ ଜାଣିବି ଆମେ ଆଜି ଆନ୍ଦୋଳନକୁ ଓହ୍ଲାଇ ଆସିଛୁ, କାରଣ ସରକାରଙ୍କର ଧମକକୁ ଆମେ ଭୃକ୍ଷେପ ନ କରିକି ଆସିଛୁ। କାରଣ ଆମେ ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହୋଇଛି, ସମାନ କାମକୁ ସମାନ ଦରମା ଆମକୁ ନ ଦେଇଛନ୍ତି ସରକାର, ଆମେ କେବେ ବି ଆନ୍ଦୋଳନରୁ ଓହରିବୁ ନାହିଁ। ଅନ୍ୟମାନଙ୍କ ମଧ୍ୟରେ ନରସିଂହପୁର ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡ଼ିଜ୍ ୱାର୍କର ଆସୋସିଏସନ୍ ସଭାପତି କଲ୍ୟାଣୀ ମହାନ୍ତି, ସମ୍ପାଦିକା ରୀତାରାଣୀ ରଥ, ୱାର୍କର ଗୀତା ନାୟକଙ୍କ ସମେତ ନରସିଂହପୁର ବ୍ଲକରୁ 400 ଅଙ୍ଗନବାଡ଼ି କର୍ମଚାରୀ ଓ ସହାୟତାମାନେ ଉପସ୍ଥିତ ରହିଥିଲେ। ନରସିଂହପୁର ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା। Smart window systems ro UPVC windows and doors. Panchati rajyare 500 ru adhika gharaku weather resistance, high security ebong sound insulation samasya ra samadhan de ebe purva bharatare bishesh khyati arjana karichi। Smart window system, a leading UPVC doors and windows company of eastern India। For business inquiry contact 9583532222।